ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋହନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯେତେବେଳେ କୌଣସି କାର୍ଯ୍ୟରେ ବାରମ୍ବାର ବିଫଳ ହେଉଛେ, ସେତେବେଳେ ଆମ ମନରେ ପ୍ରଶ୍ନ ଆସୁଛି, ଏଇ କାର୍ଯ୍ୟଟି ମୋ ଦ୍ୱାରା ଆଉ ସମ୍ଭବ ନୁହେଁ। ସେତେବେଳେ ନୋ ଶବ୍ଦଟି ଆମ ମନରେ ଆସୁଛି। ତେବେ ସେଇ ନୋର ଫୁଲ୍ ଫର୍ମ ହେଉଛି କ'ଣ ନା ନେକ୍ସଟ ଅପରଚ୍ୟୁନିଟି। ଅର୍ଥାତ୍ ଆମକୁ ପୁଣି ଗୋଟିଏ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ, ଭାଙ୍ଗି ପଡ଼ିବା ନାହିଁ, ପୁନର୍ବାର ପ୍ରୟାସ ଜାରି ରଖିବା। ଠିକ୍ ସେହିପରି ଆମେ ଯଦି କୌଣସି ପରୀକ୍ଷାରେ ଆମେ ଅକୃତକାର୍ଯ୍ୟ ହେଉଛେ ବା ବିଫଳତା ଲାଭ କରୁଛେ, ସେତେବେଳେ ଆମ ମନରେ ପ୍ରଶ୍ନ ଆସୁଛି ଯେ ମୁଁ ପରୀକ୍ଷାରେ ଫେଲ୍ ହେଇଗଲି। ତେବେ ସେଇ ଫେଲ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଫାଷ୍ଟ ଆଟେମ୍ପ୍ଟ ଇନ୍ ଲର୍ଣ୍ଣିଂ। ଅର୍ଥାତ୍ ପ୍ରଥମ ଥର ପାଇଁ ଏଇ କାର୍ଯ୍ୟଟି ମୁଁ କରୁଥିବାରୁ ଏଇ କାର୍ଯ୍ୟରେ ମୁଁ ବିଫଳତା ଲାଭ କଲି, ମୋତେ ପୁନର୍ବାର ପ୍ରୟାସ ଜାରି ରଖିବାକୁ ପଡ଼ିବ। ଏହିସବୁ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ଯଦି ଆମେ ପୁନର୍ବାର ବାରମ୍ବାର ବିଫଳତା ଲାଭ କରୁଛେ, ସେତେବେଳେ ଆମ ମନରେ ପ୍ରଶ୍ନ ଆସୁଛି ଏ କାର୍ଯ୍ୟ ମୋ ଦ୍ୱାରା ଆଉ ସମ୍ଭବ ନୁହେଁ। ଅର୍ଥାତ୍ ଏଣ୍ଡ ଶବ୍ଦଟି ଆମ ମନରେ ଯୋଡ଼ି ହେଇଯାଉଛି। ତେବେ ସେଇ ଏଣ୍ଡର ଫୁଲ୍ ଫର୍ମ ହେଉଛି କ'ଣ ନା ଏଫର୍ଟସ୍ ନେଭର୍ ଡାଏ। ଅର୍ଥାତ୍ ଉଦ୍ୟମ କେବେ ମରିଯାଏ ନା। ଆମେ ଯଦି ଉଦ୍ୟମ କରିବା ନିଶ୍ଚିତ ଭାବରେ ଆମକୁ ସଫଳତା